ମୃତ କରୋନା ପରିବାରକୁ ସହାୟତାର ହାତ ବଢ଼େଇଲେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। କରୋନାର କରାଳ ରୂପ ଛଡ଼ାଇ ନେଇଛି ଏକ ଖୁସି ପରିବାରର ଓଠରୁ ହସ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ ପରିବାର। କରୋନାର ଦ୍ୱିତୀୟ ଲହରୀ ପ୍ରଭାବିତ ହେଉଥିବା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଓ ସଟ୍ଡାଉନର ପ୍ରଭାବରେ ରୋଜଗାର ଠପ୍ ହୋଇପଡ଼ିଥିବା ବେଳେ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ହଠାତ୍ ପରିବାର ଉପରେ ଦୁଃଖର କଳା ବାଦଲ ଢାଙ୍କି ହୋଇଯାଇଅଛି। ଘରର ଏକମାତ୍ର ରୋଜଗାରକ୍ଷମ ଉମାକାନ୍ତ ନାୟକ କରୋନାର ମୃତ୍ୟୁ ହେବା ପରେ ଘରେ ବିଧବା ସ୍ତ୍ରୀ, ଦୁଇଟି ଛୁଆ ଅସହାୟରେ ବା ଅର୍ଥ ଅଭାବରେ ଦିନ କାଟୁଛନ୍ତି। ଏହି ସମୟରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ କେନ୍ଦ୍ରାପଡ଼ା ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଫୁଲ୍ଲ କୁମାର ମାଝୀ, ପ୍ରଶାନ୍ତ କୁମାର ବେହେରା, ବିଶ୍ୱଜିତ ଦାସ, ଭରତ ସାହୁ, ଚିତ୍ତରଞ୍ଜନ ଖଟୁଆ, ପ୍ରଦ୍ୟୁମ୍ନ ଦାସ, ବିଭୂତିଭୂଷଣ ସ୍ୱାଇଁ, ସୁକାନ୍ତ କୁମାର ବେହେରା, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଭାତ ରାଉତ, ରଶ୍ମିରଞ୍ଜନ ମଲ୍ଲିକ, ସରୋଜ ଦାସ, ଗୀତରଞ୍ଜନ ଦାସ, ବିଶାଲ ଦାସ, ସଗରକାନ୍ତ ମଲ୍ଲିକ, ଜ୍ଞାନରଞ୍ଜନ ଦାସ ଏବଂ ସୂର୍ଯ୍ୟକାନ୍ତ ଦାସଙ୍କ ତାଙ୍କ ଘରକୁ ଯାଇ ଚାଉଳ, ବିସ୍କିଟ୍, ଚୁଡ଼ା, ଅଟା ଏବଂ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘର ସଭାପତି ସତ୍ୟବ୍ରତ ଦାସ ଏବଂ ସହ ପରାମର୍ଶଦାତା ରଶ୍ମିକାନ୍ତ ସାମନ୍ତରାୟ, ରବୀନ୍ଦ୍ର ସାହୁ, ବୀରେନ ଖଟୁଆ ଏବଂ ପ୍ରଦୀପ୍ତ ଦାସ ମତ ପ୍ରକାଶ କରିଛନ୍ତି। ମୋର ଗୋଟିଏ ପୁଅ ଚାଲିଗଲା, ଆଉ ଅଶ୍ୱିନୀ ବାବୁ ମୋର ଗୋଟିଏ ପୁଅ। ମୁଁ ପରିବାର କେମିତି ରହିବେ ସେ ଚିନ୍ତା ଅଶ୍ୱିନୀ ବାବୁଙ୍କ ଠେଇଁ। ସେ ମୋର ଗୋଟିଏ ପୁଅ, ଅଶ୍ୱିନୀ ବାବୁ ମୋର ଗୋଟିଏ ବଡ଼ ପୁଅ, ଆଉ ଗୋଟିଏ ପୁଅଟା ଚାଲିଗଲା। ମୋର ମେରୁଦଣ୍ଡ ଭାଙ୍ଗିଗଲା, ମୋର ଆଉ କିଛି ସମ୍ବଳ ନାହିଁ। ଆଉ ଆପଣ ଯଦି ଏଟାକୁ ରକ୍ଷା କରିବେ କରିବେ, ଯଦି ମୋତେ ରକ୍ଷା କରିବେ ନାହିଁ, ଆଉ ମୋର ଆଉ କ'ଣ କିଛି କହିବି। ଝିଅ ରଖ ତାକୁ, ଝିଅ ତ ରଖ। ଛୋଟ ସଂଘର ସହ ପରାମର୍ଶଦାତା। ଯାହା ଏଠି ଆମର ହଳଦିଆଗଡ଼ ଭଗବାନପୁର ଜଣେ ଅସହାୟ ପରିବାର କୋଭିଡ଼ ଆକ୍ରାନ୍ତରେ ମୃତ୍ୟୁବରଣ ହୋଇଛି ଗତକାଲି, ତ 2 ଦିନ ତଳେ। ତ ତାଙ୍କର କିଛି ଶୁଦ୍ଧିକ୍ରିୟା ପାଇଁ ଆମ ଅନୁଷ୍ଠାନ ତରଫରୁ, ଭାଇମାନଙ୍କ ସହଯୋଗ ତରଫରୁ ଆମେ କିଛି ରାସନ ସାମଗ୍ରୀ, ଚାଉଳ, ଚୁଡ଼ା, ବିସ୍କୁଟ ଆଉ କିଛି ଅର୍ଥ ମଧ୍ୟ ଦେଇଛୁ। ଆଗରୁ ଆଜକୁ 15 ବର୍ଷ ହୋଇଗଲାଣି ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ପାଖାପାଖି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅସହାୟ ଲୋକ, ତା ପରିବାରରୁ କିଏ ମରିଯାଇଛି, ଛୁଆ ପାଠ ପଢ଼ିବାକୁ ନେଇ ଅର୍ଥ ଯାହାର ବାଧକ ସାଜିଛି, ତ ସେଇ ସମୟ ଭିତରେ ଆମେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସମସ୍ତ ଭାଇମାନେ ତାଙ୍କ ପାଖରେ ଛିଡ଼ା ହେଉଛୁ। ତ ଏଇ ସଂଘର ଆଗକୁ ଏଇ କାର୍ଯ୍ୟକ୍ରମ ଚାଲି ରହିବ ବୋଲି ସମସ୍ତଙ୍କ କେନ୍ଦ୍ରାପଡ଼ା ମାର୍ଶାଘାଇରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।